Hello dear students, welcome you to our school, Satyam Stars International School. ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ପ୍ରଥମ ପାଠ ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର ପଦ୍ୟର ଅଭ୍ୟାସ କାର୍ଯ୍ୟ କରିବା। ତ ଆରମ୍ଭ କରିବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। ତ ପ୍ରଶ୍ନ କ, ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା? ତାର ଉତ୍ତର ହେଉଛି, ଆମ ଦେଶ ପରାଧୀନ ଥିବାବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ। ସେମାନଙ୍କ ଅତ୍ୟାଚାର ସହି ଅତି କଷ୍ଟରେ ରହୁଥିଲେ। ପ୍ରଶ୍ନ ଖ, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ତ ଦେଶ ସ୍ୱାଧୀନ ହେବା ପରେ ଆମେ ଭଲ କାମ କରିବା, ଯେପରିକି ଦେଶ ସେବା କରିବା, ସମସ୍ତଙ୍କ ହିତ ପାଇଁ କାମ କରିବା, ଆମ ଭିତରେ ଛୁଆଁ ଅଛୁଆଁ ଭେଦଭାବ ରହିବ ନାହିଁ। ପ୍ରଶ୍ନ ଗ, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତ ଜାତିର ଟେକ ରଖିବା ପାଇଁ ଆମେ ସବୁ ଭେଦଭାବ ଭୁଲି ସମସ୍ତଙ୍କ ହିତ ପାଇଁ କାମ କରିବା, ସ୍ୱଦେଶ ସେବାକୁ ନିଜ ଜୀବନର ବ୍ରତ କରିବା, ନିଜ ପ୍ରାଣବଳି ଦେଇ ଦେଶ ଓ ଜାତିର ମହତ ରଖିବା। ପ୍ରଶ୍ନ ଘ, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ତ ଉତ୍ତର ହେଉଛି, ଦେଶର ଉନ୍ନତି ପାଇଁ ଆମେ ଭଲ କାମ କରିବା, ଯେପରି ଇତିହାସରେ ଆମ ନାମ ଲେଖାଯିବ, ନିଜ ଜୀବନ ଦେଇ ଦେଶ ଜାତିର ଟେକ ରଖିବା, ଦେଶରୁ ଖାଦ୍ୟ ଅଭାବ ଦୂର କରିବା, ଛୁଆଁ ଅଛୁଆଁ ଭେଦଭାବ ରଖିବା ନାହିଁ। ତାପରେ ଦେଶରେ ନୂଆ ନୂଆ କାରଖାନା ମାନେ ସ୍ଥାପନ କରି ଅନେକ ଦ୍ରବ୍ୟ ଉତ୍ପନ୍ନ କରିବା। ଆମ ଦେଶର ସ୍ୱାଧୀନତା ବଜାୟ ରଖିବା ପାଇଁ ଆମେ ଆବଶ୍ୟକ ହେଲେ ଆମ ଜୀବନ ଦେବା ଏବଂ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ଉନ୍ନତି କରିବା। ଲାଷ୍ଟ ମୋ ନମ୍ବର, ଆମେ କାହିଁକି ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି? ତ ଆମେ ହେଉଛନ୍ତି ବୀର ଜାତି। ତ ଆମେ ସେଇ ବୀର ଜାତିର ସନ୍ତାନ ହୋଇଥିବାରୁ ଆମେ କେବେ ହେଲେ ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି। ତାପରେ 2 ନମ୍ବର, ଉତ୍ତର ଲେଖିବା। ତ ପ୍ରଶ୍ନ କ, କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? ତ କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ଖ ନମ୍ବର ପ୍ରଶ୍ନ, ସ୍ୱାଧୀନ ଭାରତରେ ଶିଶୁମାନେ ମର୍ତ୍ତ୍ୟପୁରରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ନା, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରରେ ସ୍ୱର୍ଗର ସୁନ୍ଦରତା ଆଣିପାରିବେ ବୋଲି କବି କହିଛନ୍ତି। ଗ ନମ୍ବର ପ୍ରଶ୍ନ, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ନା, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ଘ ନମ୍ବର ପ୍ରଶ୍ନ, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ଭାରତବାସୀମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି। 1 ନମ୍ବର ପ୍ରଶ୍ନ, ଦେଶର କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ତ ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମ ଦେଶରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ ଓ ଅସଂଖ୍ୟ କାରିଗର ସୃଷ୍ଟି ହେବେ। 3 ନମ୍ବର ପ୍ରଶ୍ନ, କବିତାରେ ଯେଉଁ ପଦରେ ଏ କଥା କୁହାଯାଇଛି ସେଇ ପଦଟିକୁ ବାଛି ଲେଖିବା। ତ ସେଇ ସମୟରେ କଷ୍ଟ ଭୋଗୁଥିଲୁ। ତେବେ ପିଲାମାନେ, ତମେ ବହି ଦେଖ, ବହିରେ ଅଛି। ସେଇ ସମୟରେ କଷ୍ଟ ଭୋଗୁଥିଲୁ କେଉଁ ପଦଟି କୁହାଯାଇଛି? ନା, ବିଦେଶୀ ଶାସନର ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ତାପର ନମ୍ବର, ଦେଶ ସେବାକୁ ଜୀବନର ବ୍ରତ କରିବା। ତ ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜ ଆମ ଉଡ଼ଇ ଫର ଫର। ତାପର ନମ୍ବର, ସମସ୍ତଙ୍କ ପାଇଁ ଭଲ କାମ କରିବା। ତ ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ବହୁ ଜିନିଷ ସୃଷ୍ଟି ହେବ। ବହୁ ଜିନିଷ ସୃଷ୍ଟି ହେବ ପଦଟି କେଉଁଠି ଅଛି? ନା, ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଲାଷ୍ଟ, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ। ତ କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ତାପରେ ନମ୍ବର 4 ନମ୍ବର ଦେଇଛି, ଧ୍ୱଜ ସହିତ ଯେପରି ଫର ଫରର ସମ୍ପର୍କ ରହିଛି, ତଳେ ଦେଇଥିବା ଶବ୍ଦ ଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି ତାହାକୁ ସେଇ ଶବ୍ଦ ପାଖରେ ଲେଖିବା। ତ ଝରଣା ଝରଝର, ଓଦା ସରସର, ରାଗ ଗରଗର, ଚାଲି ତରତର, ଶୀତ ଥର ଥର। ତାପରେ 5 ନମ୍ବର ଦେଖ ପିଲେ, ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ତ ତାହେଲେ ଶାସନ ପୂର୍ବରୁ କ'ଣ ଲାଗିବ? ଶାସନ ପୂର୍ବରୁ ବିଦେଶୀ ଲାଗିବ, ବିଦେଶୀ ଶାସନ। ଜାତୀୟ ଧ୍ୱଜା, କର୍ତ୍ତବ୍ୟ ପଥ, ଅସଂଖ୍ୟ କାରିଗର। ତାପରେ ଖ ନମ୍ବର ଦିଆଯାଇଛି, ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟାଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ତ ସ୍ୱଦେଶ ସେବା, ବୀର ଜାତି। ତାପରେ 6 ନମ୍ବର, ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ପାଇଁ କ'ଣ ହେବ? ତ ସ୍ୱାଧୀନ ପରାଧୀନ, ଭଲ ମନ୍ଦ, ପର ଆପଣା, ହିତ ଅହିତ, ବୀରର ଭୀରୁ। 7 ନମ୍ବର ଦେଇଛି, ଯେପରି କର୍ତ୍ତବ୍ୟ ସହ ଶବ୍ଦ ସହ ପଥ ଶବ୍ଦ ମିଶିଲେ କର୍ତ୍ତବ୍ୟ ପଥ ହେଉଛି, ସେହିପରି ତଳେ ଦେଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ ସେଗୁଡ଼ିକୁ ଲେଖିବା। ତାହେଲେ ସତ୍ୟ ହେବ ସତ୍ୟ ପଥ, ଟେକ ହେବ ନାହିଁ, ଧର୍ମ ହେବ ଧର୍ମପଥ, ତାପରେ ଧ୍ୱଜା ହେବ ନାହିଁ, ଗତି ହେବ ଗତିପଥ, ଛାୟା ଛାୟାପଥ, ଦ୍ରବ୍ୟଟା ହେବ ନାହିଁ, କର୍ମ କର୍ମପଥ, ତାପରେ ପ୍ରାଣ ପ୍ରାଣପଥ, ତାପରେ ଜ୍ଞାନ ଜ୍ଞାନପଥ। ତାପରେ ପ୍ରଶ୍ନ, ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। ତ ପତାକାର ପ୍ରତିଶବ୍ଦ କ'ଣ? ଧ୍ୱଜା, ବାନା, କେତନ, ଝଣ୍ଡା। ତାପରେ 9 ନମ୍ବର ପ୍ରଶ୍ନ, ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେହିପରି ତଳେ ଦେଇଥିବା ଶବ୍ଦମାନଙ୍କର ନୂଆ ରୂପ ଲେଖିବା। ଉତ୍ପାଦନ, ନାମ, ଜାତି, ବିଦେଶ, ଜୀବନ। ତ ଉତ୍ପାଦନରୁ ଉତ୍ପାଦିତ, ନାମରୁ ନାମିତ, ଜାତିରୁ ଜାତୀୟ, ବିଦେଶରୁ ବିଦେଶୀ, ଜୀବନରୁ ଜୀବିତ। ତାପରେ 10 ନମ୍ବର କରିବା, ତଳେ କ ସ୍ତମ୍ଭ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସମ୍ପର୍କିତ ଶବ୍ଦ ଗୁଡ଼ିକ ଦୁଇଟିକୁ ମିଳାଇ ଯେଉଁ ନୂଆ ପଦଟି ହେଉଛି ତାକୁ ଗ ସ୍ତମ୍ଭରେ ଲେଖିବା। କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା, ଯୋଡ଼ିକିରି ଏଠି ଗ ସ୍ତମ୍ଭରେ ଆମେ ଲେଖିବା। ତ କାମ ତରତର, ଲୁହ ଝରଝର, ରାଗ ଗରଗର, ବଚନ ଖରଖର, ପତାକା ଫରଫର, ଓଦା ସରସର। ତ ଆମେ ଏଠି ଲେଖିବା କାମ ତରତର, ଲୁହ ଝରଝର, ରାଗ ଗରଗର, ବଚନ ଖରଖର, ପତାକା ଫରଫର, ଓଦା ସରସର। ତ ପିଲାମାନେ ଏହି ଅଭ୍ୟାସଟିକୁ କରିବ। Thank you. ଏ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବ।